ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ପାଦ ଚକ୍ରାସନ କରିବି ଏବଂ ତାର ଉପକାରିତା ବିଷୟରେ ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ମୁଁ ପାଦ ଚକ୍ରାସନ କରୁଛି। ପ୍ରାରମ୍ଭିକ ସ୍ଥିତିରେ ଶୋଇ ରହିଲା ପରେ ଡାହାଣ ଗୋଡ଼କୁ ଭୂଇଁରୁ 5 ସେମି ଉପରକୁ ଉଠାଇବା। ଆଣ୍ଠୁ ସିଧା ରହିବ। ଏବେ ଗୋଡ଼କୁ ଘଣ୍ଟା କଣ୍ଟା ଦିଗରେ 10 ଥର ଘୁରାଇବା। ଯେତେ ବଡ଼ ଚକ୍ର ହେଇପାରିବ ଘୁରେଇବା। ଏବେ ବାମ ଗୋଡ଼ରେ ମଧ୍ୟ ଆମେ ସେହି ଚକ୍ରକୁ ପୁନରାବୃତ୍ତି କରିବା। ଘଣ୍ଟା କଣ୍ଟା ଦିଗରେ 10 ଥର ଘୁରାଇବା। ପ୍ରଥମେ ଆମେ କ୍ଲକ୍ ୱାଇଜ୍ ଘୁରେଇଲେ, ଅର୍ଥାତ୍ ଘଣ୍ଟା କଣ୍ଟା ଦିଗରେ ଘୁରେଇଲେ। ବର୍ତ୍ତମାନ ଆଣ୍ଟି କ୍ଲକ୍ ୱାଇଜ୍। ବିପରୀତ ଗୋଡ଼ରେ ମଧ୍ୟ ଆଣ୍ଟି କ୍ଲକ୍ ୱାଇଜ୍ ଦିଗରେ ଘୁରେଇବା। ଇଏ ହେଉଛି ପାଦ ଚକ୍ରାସନର ପ୍ରଥମ ସ୍ଥିତି। ଏବେ ଆମେ ଆରମ୍ଭ କରିବା ଦ୍ୱିତୀୟ ସ୍ଥିତି। ଦ୍ୱିତୀୟ ସ୍ଥିତିରେ ଦୁଇ ପାଦ ଉପରକୁ ଉଠାଅ, ଦୁଇ ଗୋଡ଼ ଏକା ସାଙ୍ଗେ ଉପରକୁ ଉଠିବ। ଦୁଇ ଗୋଡ଼କୁ ଘଣ୍ଟା କଣ୍ଟା ଗତିରେ ଘୁରାଅ। ବିପରୀତ ଦିଗରେ ମଧ୍ୟ ଆମେ ସେହିଭଳି ଘୁରେଇବା। ଏହି ଆସନରେ ଆମେ ପ୍ରତ୍ୟେକ ଚକ୍ରକୁ ମନରେ ଗଣିବା। ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମର ଚକ୍ର ଯେତକ ଅଛି ଆମେ ସେସବୁ ମଧ୍ୟ କହିବୁ। ତ ବର୍ତ୍ତମାନ ପାଇଁ ଆପଣ ଏହି ଅଭ୍ୟାସଟି କରନ୍ତୁ। ତାର ଉପକାର ହେଉଛି ନିତମ୍ବ ସନ୍ଧି ଓ ମେଦ ହ୍ରାସ କରିବାରେ ସାହାଯ୍ୟ କରିବ, ପେଟ ଓ ମେରୁଦଣ୍ଡ ମାଂସପେଶୀକୁ ଶକ୍ତିଶାଳୀ କରିବ। ଏଇଟା ହେଉଛି ତାର ଉପକାର।